Guys, welcome back to my YouTube channel vlog. ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ welcome କରୁଛି। ତ ଦେଖନ୍ତୁ, ମୁଁ କ'ଣ ରୋଷେଇ କରୁଛି। ଏଇଠି ଦେଖନ୍ତୁ, ଜନ୍ତୁଣି ଏଇଠି ରଖାହେଇଛି କାକରା ପିଠା କରିବା ପାଇଁ। ଏଇଠି ନଡ଼ିଆ ଭଜା ରଖାହେଇଛି। ଏଇଠି ପିଠା ରଖାହେଇଛି। କାକରା ପିଠା ଜନ୍ତୁଣି କରିବା ପାଇଁ ଆପଣଙ୍କୁ ଗୋଟେ ଗ୍ଲାସ୍ ଦରକାର ହେବ କିମ୍ବା ଆପଣ ଗୋଟେ କପ୍ ନେଇପାରିବେ। ସେ କପ୍ରେ 3 ଗ୍ଲାସ୍ ପାଣି ନେବେ, ଗୋଟେ ଗ୍ଲାସ୍ ଚିନି ନେବେ, ଆଉ ଗୋଟେ ଗ୍ଲାସ୍ ସୁଜି, ଗହମ ଚୁନା ନେବେ ଆଉ 3 ଗ୍ଲାସ୍ ସୁଜି ନେଇଯିବେ। 2 କପ୍ର ଏଇ ଗ୍ଲାସ୍ରେ ହିଁ ମୁଁ ଏଇ ମେଜରମେଣ୍ଟ କରୁଛି। ଆପଣ ଯେଉଁଥିରେ ମେଜରମେଣ୍ଟ କରୁଛନ୍ତି, ସେଇଥିରେ ହିଁ 2 ଗ୍ଲାସ୍ ପାଣି ନେଇଯିବେ। ଜନ୍ତୁଣି ବନାଇବା ପାଇଁ ଆପଣଙ୍କୁ ପ୍ରଥମେ ପାଣି ଗରମ କରିବା ପାଇଁ ପଡ଼ିବ। ପାଣି ଯେତେବେଳେ ଗରମ ହେଇସାରୁଛି, ତାହେଲେ ତୁମର ଯେଉଁ ବି ସାମଗ୍ରୀ ଥାଉଛି, ଯେମିତି ଅଟା, ସୁଜି, ଚିନି, ଏଗୁଡ଼ାକୁ ସବୁ ପାଣି ଗରମରେ ଗୋଟେ ହାତରେ ଏମିତି ବୁଲେଇ ବୁଲେଇ ଘାଣ୍ଟିବେ ଆଉ ଗୋଟେ ହାତରେ ପକାଉଥିବେ ଚୁନା ଗୁଡ଼ିକୁ। ଭଲ ଭାବେ ସେ ତାକୁ ମିକ୍ସ କରିବେ। କିଛି ସମୟ ପରେ ଗୋଟେ do ଭାବରେ ପରିଣତ ହେଇସାରିବ। ତାପରେ ସେକୁ ଥଣ୍ଡା ହେଇଗଲେ ଭଲସେ ଦଳି ଚକୁଟିକି ପିଠା ଗୋଲ ଗୋଲ କରିବେ। ଦେଖନ୍ତୁ, ମୁଁ କେମିତି ବନାଉଛି। ଗୋଟେ ଏଇଥିରୁ ଛୋଟ ଗୁଳା ନେଇଯିବେ, ତାକୁ ଭଲ ଭାବରେ ଗୋଲ କରିବେ ଏଇଭଳି ଭାବରେ, ଯେମିତି ମା କରୁଛନ୍ତି। ଦେଖନ୍ତୁ ଭଲ ଭାବରେ। ଅଳ୍ପ କିଛି ନଡ଼ିଆ ପୁର ନେଇଯିବେ, ତା ଭିତରେ ଦେଇଦେବେ ଆଉ ତାକୁ ଭଲ ଭାବରେ ପ୍ରେସ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ କରିବେ। ପୁଣି ଥରେ ତାକୁ ରୋଲ୍ କରିବେ। ୟାକୁ ଭଲ ଭାବରେ ରୋଲ୍ କରିବେ, କାହିଁକିନା ନହେଲେ ତେଲରେ ଯେତେବେଳେ, ଗରମ ତେଲରେ ଯେବେ ହିଁ ପଡ଼ିବ, ତାହେଲେ ଛିଟିକା ପଳେଇ ଆସିବ। ସେଇଥି ଯୋଗୁଁ ଭଲ ଭାବରେ ୟାକୁ ପ୍ଲେନ୍ କରିବେ। ଏଇଭଳି ଭାବରେ ମୁଁ ଗୋଲ ଗୁଡ଼ିକ ସବୁ କରିସାରିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, କାକରା ପିଠା ଛାଣିବା ପାଇଁ ମୁଁ ଗରମ ତେଲ ନେଇଯାଇଛି। ଏଇଠି ତେଲ ଗରମ ହେଉଛି। ଗୋଟେ ଛୋଟ ଗୁଳା ଗୋଟେ ଏଇଥିରେ ପକେଇଛି। ତ ଦେଖନ୍ତୁ, ଏଇଟା ଭଲ ଭାବେ ସେ ଗରମ ହେଉଛି। ଏବେ ମୁଁ ଏଇ କାକରା ପିଠା ଗୁଡ଼ିକୁ ଏଇ ଭିତରେ ଛାଣିବା ପାଇଁ ଦେଖାଉଛି କେମିତି। ଦେଖନ୍ତୁ, ମୁଁ ଗୋଟେ କାକରା ପିଠା ନେଇସାରିଛି। କିଛି ସମୟ ପାଇଁ ୟାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, କାକରା ପିଠା ଭଲ ଭାବରେ ଫ୍ରାଏ ହେଇସାରିଛି। ମୁଁ ୟାକୁ ପ୍ଲେଟିଂ କରିଦେଉଛି। ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ହେଇସାରିଥିଲା କାକରା ପିଠା। ମୁଁ ପ୍ଲେଟିଂ କରିସାରିଛି। ଏବେ ଆଉ କିଛି ପିଠା ଏଇଥିରେ ଆଡ଼୍ କରୁଛି। ତ ସେମ୍ ପ୍ରୋସେସ୍ରେ ହିଁ, ସେଇ ଗରମ ତେଲରେ ହିଁ ମୁଁ ଏଇ ପିଠା ଗୁଡ଼ିକ ଏଇଥିରେ ଦେଇସାରିଛି। ଆପଣଙ୍କ କଡ଼େଇରେ ଯେତେଟା ପିଠା ଆଭେଲେବଲ୍ ହେଉଛି, ସେତେଟା ପିଠା ଦେବେ। ଏଇଠି ଚାରିଟା ପିଠା ହିଁ ଆଭେଲେବଲ୍ ହେଉଥିଲା, ତ ମୁଁ ସେତିକ ଦେଇଛି। ତ ଦେଖନ୍ତୁ, କେତେ ଭଲ ଭାବେ ସେ ତେଲରେ, ଗରମ ତେଲରେ କେମିତି ସେ ଫ୍ରାଏ ହେଉଛି, କେତେ ସୁନ୍ଦର ଦେଖାଯାଉଛି। ତ ସେମ୍ ପ୍ରୋସେସ୍ରେ ହିଁ ଏମିତି କରିବେ। ଦେଖନ୍ତୁ, କେତେ ଭଲ ଭାବେ ସେ ପିଠା ଫ୍ରାଏ ହେଇଗଲାଣି। ମୁଁ ୟାକୁ କାଢ଼ି ନେଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବର୍ ଆଉ କମେଣ୍ଟ ହିଁ ମୋତେ ମୋଟିଭେଟ୍ କରେ। ତ ସେଇଥିପାଇଁ। ତ ଦେଖନ୍ତୁ, ଏଭଳିଆ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ମୋତେ ସପୋର୍ଟ କରନ୍ତୁ। ତ ଏଠି ଦେଖନ୍ତୁ, ଏଇଠି ଆହୁରି ଛାଣା ହେଉଛି, ଏଇଠି ବି ଆହୁରି ଅଛି ଆଉ ଏତିକ ପିଠା ହେଇସାରିଛି। ଯେଉଁମାନଙ୍କୁ କାକରା ପିଠା ବହୁତ ହି ଭଲ ଲାଗେ, ତ ସେମାନେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଜଣାନ୍ତୁ ଆପଣ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା।